ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ 35 ନମ୍ବର ଜୋନ୍ ବିଜେପି ପ୍ରାର୍ଥିନୀ ଲିଲି କୁମାରୀ ବେହେରାଙ୍କ ଘରକୁ ଘର ବୁଲି ପ୍ରଚାର। ନମସ୍କାର, ମୋର ନାମ ହେଲା ଲିଲି କୁମାରୀ ବେହେରା। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ପଦ୍ମଫୁଲ ଚିହ୍ନରେ ଠିଆ ହୋଇଅଛି, 35 ନମ୍ବର ଜୋନ୍। ମୋଙ୍କର ସାହାଯ୍ୟ ଓ ସହଯୋଗ ଦରକାର। ଆଜିର ଏଇ ସିଏଚ୍ ନୂଆଗାଁ ପଞ୍ଚାୟତରେ ବୁଲିବାରୁ ଆପଣ ଲୋକଙ୍କର ସହଯୋଗ ଓ ଆଶୀର୍ବାଦ ବହୁତ ତ ଆଶୀର୍ବାଦ ମିଳିଲା, ଆଉ ଯାହାଦ୍ୱାରା କି ଆମେ ସମସ୍ତେ ମିଳିମିଶି ଆମେ ଏ ଜୟ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସମସ୍ତେ ମୋତେ ଆପଣଙ୍କର ଆଶୀର୍ବାଦରେ ଜୟଯୁକ୍ତ କରନ୍ତୁ। ଫେବୃଆରୀ 22 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମର ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର 35 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥିନୀ ଶ୍ରୀମତୀ ଲିଲି କୁମାରୀ ବେହେରାଙ୍କ ସହିତ ଆମେ ଆଜି ସିଏଚ୍ ନୂଆଗାଁ ପଞ୍ଚାୟତ ବିଭିନ୍ନ ଘର ବୁଲୁଥିଲୁ ପ୍ରାର୍ଥୀଙ୍କ ପାଇଁ। ପୁର ବ୍ଲକ ଅନ୍ତର୍ଗତ 35 ନମ୍ବର ଜୋନ୍ ବିଜେପି ପ୍ରାର୍ଥିନୀ ଶ୍ରୀମତୀ ଲିଲି କୁମାରୀ ବେହେରାଙ୍କ ପ୍ରଚାର ପ୍ରସାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା ମଙ୍ଗ ଧରିଥିଲେ। ସିଏଚ୍ ନୂଆଗାଁରେ ପ୍ରଚାର ପ୍ରସାର କରିବା ସହ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ଯୋଜନା ଲାଭ ସମ୍ପର୍କରେ କହି ଭୋଟରମାନଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ଏଥିମଧ୍ୟରେ ଅନେକ ଲୋକ ଆବାସ ଭତ୍ତାରୁ ବଞ୍ଚିତ ଅଭିଯୋଗ ମଧ୍ୟ ଶୁଣି ନିର୍ବାଚନ ପରେ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡାଙ୍କ ସହ କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଲିଟୁନ ଦାସ, ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା, ନୀଳାଞ୍ଚଳ ପରିଡ଼ା, ରଞ୍ଜନ ସାହୁ, ନଣ୍ଡା ବେହେରା, ଲକ୍ଷ୍ମୀ ବେହେରା, ନାରାୟଣ ଡାକୁଆ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।